ଟଳିଲା ବାତ୍ୟା ବିପଦ, ବଢ଼ିଲା ବର୍ଷା ଚିନ୍ତା। ଓଡ଼ିଶାଠାରୁ 200 କିଲୋମିଟର ଦୂରରେ ଚାଲିଯିବ ବାତ୍ୟା। ପ୍ରଭାବରେ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଆଣ୍ଡାମାନ ସାଗର ନିକଟବର୍ତ୍ତୀ ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହେଲା ଅବପାତ। ଏହା 23 ତାରିଖ ସକାଳୁ ଦକ୍ଷିଣ ପଶ୍ଚିମ ଦିଗରେ ଗତି କରିବ ଓ ତାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ସାମୁଦ୍ରିକ ଝଡ଼ରେ ପରିଣତ ହେବ। ପରେ ବାତ୍ୟାର ରୂପ ନେଇ ସମୁଦ୍ର ଭିତରେ ଗତି କରିବ। ପାରାଦୀପରୁ ଚାନ୍ଦବାଲି ଅଞ୍ଚଳରେ ବାତ୍ୟା ଓଡ଼ିଶାର ନିକଟବର୍ତ୍ତୀ ହେବ। 25 ତାରିଖ ସକାଳୁ ପଶ୍ଚିମବଙ୍ଗ ଓ ବାଂଲାଦେଶ ମଝିରେ ଉପକୂଳ ଛୁଇଁବ ବାତ୍ୟା। 25 ତାରିଖ ସକାଳେ ମାନେ ଆର୍ଲି ମର୍ଣ୍ଣିଂ ପ୍ରାତଃକାଳ ସମୟରେ ଏହା ବାଂଲାଦେଶ ଉପକୂଳକୁ ଅତିକ୍ରମ କରିବ ବୋଲି ଆମର ପୂର୍ବାନୁମାନ ହେଉଛି। ଏବଂ ସେତେବେଳେ ଏହା ଗୋଟିଏ ସାଇକ୍ଲୋନ୍ ଷ୍ଟର୍ମ କିମ୍ବା ମାର୍ଜିନାଲି ସିଭିୟର ସାଇକ୍ଲୋନ୍ ଷ୍ଟର୍ମ, ୱିଣ୍ଡ ସ୍ପିଡ୍ ମ୍ୟାକ୍ସିମମ୍ 90ରୁ 100 କିଲୋମିଟର ପ୍ରତି ଘଣ୍ଟା ହେବାର ସମ୍ଭାବନା ଅଛି। ସ୍ପେଶାଲି ପୁରୀ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର ଏହି 4ଟି ଜିଲ୍ଲା ପାଇଁ ଆଇସୋଲେଟେଡ୍ ହେଭି ରେନ୍ଫଲ୍, ମାନେ ଅଳ୍ପ କିଛି ଗୋଟେ 2ଟି ଜାଗାରେ ଏମିତି ପ୍ରବଳ ବର୍ଷା ହୋଇପାରେ 24 ତାରିଖରେ ଏବଂ 25 ତାରିଖରେ ମଧ୍ୟ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ 23 ତାରିଖରେ ମଝି ସମୁଦ୍ର ସମେତ ଓଡ଼ିଶା ଉପକୂଳ ଓ ଆଖପାଖ ଅଞ୍ଚଳରେ 35ରୁ 45 କିଲୋମିଟର ବେଗରେ ପବନ ବହିବା ସହ ପ୍ରବଳ ବର୍ଷା ହେବ। ସେଥିପାଇଁ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ପୁରୀ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। 24 ତାରିଖରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବା ଆଶଙ୍କା ରହିଛି। ଏଥିପାଇଁ ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। କେନ୍ଦୁଝର, ମୟୂରଭଞ୍ଜ, ଯାଜପୁର, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି 25 ତାରିଖ ପାଇଁ ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦେଇଛି ପାଣିପାଗ ବିଭାଗ। 24 ଆର୍ଲି ଆୱାର୍ସ ମେଁ ହମାରା ହେଭି ରେନ୍ଫଲ୍ ଏକ ଦୋ ଜାଗା ମେଁ ହୋ ସକତା ହେ କେନ୍ଦ୍ରପଡ଼ା, ଜଗତସିଂହପୁର, ପୁରୀ ଡିଷ୍ଟ୍ରିକ୍ଟ ମେଁ। ଆର୍ 24 ସେ 25 ମର୍ଣ୍ଣିଂ ତକ୍ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରପଡ଼ା, ଜଗତସିଂହପୁର, କଟକ ଏସବ ଡିଷ୍ଟ୍ରିକ୍ଟ କେ ଅନ୍ଦର ମେଁ ଏକ ଦୋ ଜାଗା ମେଁ ହେଭି ରେନ୍ଫଲ୍ ହୋ ସକତା ହେ। ମୋଷ୍ଟଲି ହମାରା ଲାଇଟ୍ ଟୁ ମଡରେଟ୍ ରେନ୍ଫଲ୍ ହି ରହେଗା କୋଷ୍ଟାଲ ବିଶାଖା ଡିଷ୍ଟ୍ରିକ୍ଟ ଆଡଜଏନିଂ ଇଣ୍ଟିରିୟର ଡିଷ୍ଟ୍ରିକ୍ଟ ମେଁ, ବାକି ଏକ ଦୋ ଜାଗା ମେଁ ହେଭି ରେନ୍ଫଲ୍ କା ଚାନ୍ସେସ୍ ହେ। ରାଜ୍ୟରେ ବାତ୍ୟା ଭୟ ଟଳିଥିଲେ ବି ଘାରିଛି ବର୍ଷା ଚିନ୍ତା। ଏଥିପାଇଁ ଚାଷୀ ମନରେ ଛନକା। ବର୍ଷା ହେଲେ ପ୍ରଭାବିତ ହେବ ଚାଷ, ବିଶେଷ କରି ପରିବା ଫସଲ କ୍ଷତିଗ୍ରସ୍ତ ହେବ। ସେଭଳି ଧାନ ଫସଲ ନଷ୍ଟ ହେବାର ଆଶଙ୍କା କରିଛନ୍ତି ଚାଷୀ। ବାତ୍ୟା ଆଉ ବନ୍ୟା ଇଏ ଚାଷୀ ପାଇଁ ହିଁ ଆସେ, ଇଏ ସମାଜରେ ଆଉ କାହାର କ୍ଷତି କରେନି। ବିଶେଷ 90% ଚାଷୀ ହିଁ କ୍ଷତି ଛନ୍ତି। ଚଳିତ ବାତ୍ୟା ଯେଉଁ ଆସିବ, ଆମର ଦେଖୁଛନ୍ତି ଫସଲ ଜାଗା ଯାହା ଆମେ 2 ପଇସା ସଞ୍ଚୟ ମାନେ ଫସଲକୁ ଚଳୁଥିଲୁ, ବର୍ତ୍ତମାନ ଏଇ ବାତ୍ୟା ଆମ ମୁଣ୍ଡ ବିନ୍ଧାର କାରଣ ହେଇଛି। ଆମର ଆଜ୍ଞା ଟିକେ ବର୍ଷା ହେଲେ ମୟୂରଭଞ୍ଜରୁ ବେତନଟି ବୈଶିଖାରୁ ପାଣି ଆସିଲେ ଗୋଟେ ସବୁ ବୁଡ଼ିଯାଏ, ବୁଡ଼ିଗଲେ ଥୋଡ଼ ଧାନକୁ ନଷ୍ଟ ହେଇଯିବ। ଆଉ ନଷ୍ଟ ହେଇଗଲା ମାନେ ପେଟରେ ଯଦି ପାଣି ଇଏ ଧାନଟା ପଚିଯିବ ଆଉ ସେଗୁଡ଼ା ହେବ କି? ଓଡ଼ିଶା ପ୍ରତି ବାତ୍ୟାର ପ୍ରଭାବ ନେଇ 25 ତାରିଖ ସକାଳୁ ବାଂଲାଦେଶ ଉପକୂଳରେ ଅତିକ୍ରମ କରିବ ସ୍ଥଳଭାଗ। ବାଂଲାଦେଶର ତିନିକୋଣା ଓ ସାନଦ୍ୱୀପ ମଝି ଅଞ୍ଚଳରେ ସ୍ଥଳଭାଗ ଅତିକ୍ରମ କରିବ ବୋଲି IMD ପକ୍ଷରୁ କୁହାଯାଇଛି। ବାଙ୍କିରୁ କାନୁ ବେହେରାଙ୍କ ସହ ଦିଲ୍ଲୀରୁ ଗଗନ ବିଶ୍ୱାଳଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।